ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶାବାସୀ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ସଦିଚ୍ଛା ନିଶ୍ଚିତ ଜଣେକୁ ଆଗକୁ ଆଗକୁ ନେଇଯିବ। ଯେମିତି ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆଗକୁ ଆଗକୁ ବଢ଼ିବାରେ ଲାଗିଛି। ମୁଁ ଆଜି ଗୋଟେ ପ୍ରସଙ୍ଗ କହିବି। ଆପଣମାନେ ଜାଣିଥିବେ, କିଛି ଗାଁ ଗହଳିରେ ଏମିତି ଲୋକ ଥାନ୍ତି, ଯେଉଁମାନେ ଗରିବରୁ ଧନୀ ହେଇଥିବେ। ସେମାନଙ୍କର, ସମସ୍ତେ ନୁହଁ, ଏମିତି କିଛି ଅଛନ୍ତି ଯେଉଁମାନେ ଗରିବକୁ ଅତି ପାଖରେ ଦେଖିଛନ୍ତି। ଯେଉଁମାନେ ଗରିବକୁ ପାଖରେ ଦେଖିଛନ୍ତି, ସେମାନଙ୍କର କେତେବେଳେ ହେଲେ ଗର୍ବ ଅହଙ୍କାର ଆସିବନି। ଯେଉଁମାନେ କିଛି ଗୁପ୍ତ ଧନ ପାଇ ବା ଅସତ୍ ଅନ୍ୟାୟ ଉପାୟରେ ଧନ ରୋଜଗାର କରି ହଠାତ୍ ବଡ଼ ଲୋକ ହେଇଯାଇଛନ୍ତି, ସେମାନେ ତ ଗରିବମାନଙ୍କୁ ଦେଖିଲେ ଇତର ଲୋକ ବୋଲି ଭାବିବେ। କାହିଁକି ନା ସେମାନଙ୍କୁ ଧନ ଗର୍ବରେ ସେମାନେ ମତ୍ତ ହେଇଯାଇଥାନ୍ତି କିମ୍ବା ପଦ ଗର୍ବରେ ମତ୍ତ ହୋଇଥାନ୍ତି। ଏସବୁ କ୍ଷଣସ୍ଥାୟୀ, କିନ୍ତୁ ସେମାନେ ବୁଝିପାରନ୍ତିନି ଯେ ଗର୍ବ ଅହଙ୍କାର କାହାର ରହିନି। ରାବଣ ଭଳି ରାକ୍ଷସର ଗର୍ବ ରହିଲାନି, କଂସ ଭଳି ରାକ୍ଷସର ଗର୍ବ ରହିଲାନି, ହିରଣ୍ୟକଶିପୁ, ହିରଣ୍ୟାକ୍ଷ, ଏଭଳି ଅନେକ ଯେଉଁମାନେ କି ଦିବ୍ୟ ବର ବଳରେ ବଳିଆନ ହେଇଥିଲେ। ସେମାନଙ୍କ ପାଖରେ ସମସ୍ତ ସୁବିଧା ଥିଲେ ମଧ୍ୟ ସେମାନେ ବରକୁ ଠିକ ଭାବରେ ବ୍ୟବହାର କରିପାରିଲେନି, ଯେଉଁଥିପାଇଁ ସେମାନଙ୍କର ପରିସ୍ଥିତି ହେଲା ମୃତ୍ୟୁ। ଯେଉଁମାନଙ୍କର ଗର୍ବ ଅହଙ୍କାର ବଢିଯାଇଛି ବୋଲି ଯେଉଁମାନେ ଭାବୁଛନ୍ତି ଯେ ନାଇଁ, ପ୍ରକୃତରେ ମୋର କିଛି ଗର୍ବ ବଢିଯାଇଛି, ମୋର କିଛି ଅହଙ୍କାର ବଢିଯାଇଛି, ସେମାନେ ନିଶ୍ଚୟ ଟିକେ ମଶାଣି ଆଡ଼କୁ ଯାଆନ୍ତୁ ଏବଂ ମଶାଣିକି ପଚାରନ୍ତୁ, "ଏ ମଶାଣି, ମୋର ଗର୍ବ ବଢିଯାଇଛି, ମୋର ଅହଙ୍କାର ବଢିଯାଇଛି।" ମଶାଣି କ'ଣ ଉତ୍ତର ଦେବ ଜାଣିଛନ୍ତି? ମଶାଣି ଉତ୍ତର ଦେବ, "ଆରେ, ତୋ ପୂର୍ବରୁ ଏମିତି ତୋ ଠାରୁ ଅନେକ ବଡ଼ ବଡ଼ ଲୋକ, ବହୁତ ଧନ ଥିବା ଲୋକ, ବଡ଼ ପଦରେ ଥିବା ଲୋକ ମୋରି କୋଳରେ ଲୀନ ହେଇଯାଇଛନ୍ତି। ଦିନେ ଆସିବ, ତୁ ବି ମୋରି କୋଳରେ ଲୀନ ହବୁ। ତାହେଲେ କାହିଁକି ଏତେ ଗର୍ବ? କାହିଁକି ଏତେ ଅହଙ୍କାର? କାହିଁକି ଏତେ ବଡ଼ିମା?" ସେଥିପାଇଁ ତ ଚାଣକ୍ୟ ଭର୍ତ୍ତୃହରି କହିଛନ୍ତି, ଅତି ଗର୍ବେ ହତଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର ଗର୍ହିତ। ତୁମେ ଏ ଶ୍ଲୋକଟିକୁ ଆମେ ପିଲାଦିନେ ପାଠ ପଢିଛେ, କିନ୍ତୁ ତାକୁ ଆମେ କାର୍ଯ୍ୟରେ ଲଗାଉନେ। କାର୍ଯ୍ୟରେ ଲଗାନ୍ତୁ, ନିଶ୍ଚୟ ଆପଣଙ୍କୁ ସୁଫଳ ମିଳିବ ଏବଂ ଆପଣଙ୍କ ଜୀବନ ସରସ ସୁନ୍ଦର ହେବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ସେୟାର କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଣେଶ୍ୱର ସାହୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସହଯୋଗ ନିଶ୍ଚିତ ମୋତେ ଆହୁରି ଆଗକୁ ନେଇଯିବ ଏବଂ ପ୍ରତ୍ୟେକ ଦିନ ମୁଁ କିଛି ନା କିଛି ଆପଣଙ୍କୁ ଭଲ ଖବର ଦେବି ନିଶ୍ଚିତ ଏବଂ ସମାଜ ଉପଯୋଗୀ ବାର୍ତ୍ତା ମଧ୍ୟ ଦେବି। ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶାବାସୀ।